ସୁନ୍ଦର ସବୁଜ ଜଙ୍ଗଲ, ସକାଳର ଥଣ୍ଡା ପବନ ଆଉ ଚଢ଼େଇଙ୍କ ମଧୁର ସ୍ୱର। ଗୁଡୁ ଗଧ ନିଜ ମୁଣ୍ଡରେ ଘାସ ବିଡ଼ା ଧରି ଗୀତ ଗାଇ ଗାଇ ଯାଉଛି। ଲା ଲା ଲା, ଆଜିର ଦିନଟି କେତେ ସୁନ୍ଦର। ମୁଁ ଆଜି ବହୁତ ତାଜା ଘାସ ଖାଇବି। ଏ ଶବ୍ଦ କଣ? କିଏ ଅଛି ସେଠି? ଗୁଡୁ ପଛକୁ ଚାହେଁ, କେହି ନଥାନ୍ତି। ପୁଣି ଚାଲେ, ପୁଣି ଶବ୍ଦ ହୁଏ, ଖଡ ଖଡ। ରେ, ମୋ ପଛରେ ଭୂତ ଲାଗିଛି। ମୁଁ ଚାଲିଲେ ସିଏ ଚାଲୁଛି, ମୁଁ ରହିଲେ ସିଏ ରହୁଛି। ଭୂତ ବଞ୍ଚା, ମୋ ପଛରେ ଭୂତ ଲାଗିଛି। ଆରେ ଗୁଡୁ, ଏମିତି କାହିଁକି ଦୌଡୁଛୁ? କଣ ହେଲା? ସେରୁ ମାମୁଁ, ମୋ ପଛରେ ଏକ ଅଦୃଶ୍ୟ ଭୂତ ଅଛି। ମୁଁ ଯୁଆଡେ ଯାଉଛି ସିଏ ସେଇଠି ଶବ୍ଦ କରୁଛି। ଗୁଡୁକୁ ଭୂତ ଦେଖାଗଲାଣି, ହେଲେ ଭୂତ କଣ ସକାଳେ ବାହାରନ୍ତି? ଗୁଡୁ, ତୋର କଣ ମୁଣ୍ଡ ଖରାପ ହେଲାଣି? ସୂର୍ଯ୍ୟ କିରଣରେ ଭୂତ କୁଆଡେ ଆସିବେ? ନାହିଁ, ଶବ୍ଦ ପୁରା ମୋ ପଛରୁ ଆସୁଥିଲା। ମୋ କାନରେ ଶୁଭୁଥିଲା ଖଡ ଖଡ। ଠିକ ଅଛି, ଆଜି ରାତିରେ ଆମେ ସମସ୍ତେ ଏହି ରହସ୍ୟ ଖୋଜିବା। କେଉଁ ଭୂତର ଏତେ ସାହସ ଯେ ଆମ ଜଙ୍ଗଲକୁ ଆସିଛି? ରାତି ହୋଇଛି, ସବୁ ପଶୁ ବୁଦା ପଛରେ ଲୁଚିଛନ୍ତି। ଗୁଡୁକୁ ମଝିରେ ଛିଡା କରାଯାଇଛି। ଗୁଡୁ ଧୀରେ ଧୀରେ ଚାଲୁଛି। ମୋତେ ବହୁତ ଡର ଲାଗୁଛି। ଶବ୍ଦ ଆସେ, ଖଡ ଖଡ। ଧର ତାକୁ। କିଏ ସେଠି? ସେରୁ ବୁଦା ଭିତରୁ ଏକ କାଠ ଟ୍ରଲି ଓ ଟିଣ ଡବା ବାହାର କରି ଆଣନ୍ତି, ଯାହା ଗୁଡୁର ଲାଞ୍ଜରେ ଏକ ପତଳା ଦଉଡ଼ିରେ ବନ୍ଧା ହୋଇଥିଲା। ଏଇଟା ତ ଗୋଟେ ଖାଲି ଡବା। ଗୁଡୁ ଚାଲିଲେ ଏଇଟା ଘୋଷାରି ହୋଇ ଶବ୍ଦ କରୁଥିଲା। ହା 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 ହା। ଗୁଡୁ, ତୁ ଗୋଟେ ଡବାକୁ ଭୂତ ବୋଲି ଭାବୁଥିଲୁ? ଗୁଡୁ ଆଶ୍ଚର୍ଯ୍ୟ ହୋଇ, ଏଇଟା ମୋ ଲାଞ୍ଜରେ କିଏ ବାନ୍ଧିଲା? ଆରେ ଚିଣ୍ଟୁ ଆଉ ମୁଁ ମିଶି ତ ସାଙ୍ଗରେ ମଜାକ କରୁଥିଲୁ। ହଠାତ୍ ଜଙ୍ଗଲର ଗହଳିଆ ଅନ୍ଧାର ଭିତରୁ ଆଉ ଏକ ଭୟଙ୍କର ଶବ୍ଦ ଆସେ, ଘୁର ଘୁର କଡ। ଲାଲି, ତୁ ପୁଣି କିଛି ବାନ୍ଧିଛୁ କି? ନାହିଁ, ମୁଁ ତ କିଛି କରିନି। ଏ ଶବ୍ଦ କୌଣସି ଡବାର ନୁହେଁ। କିଏ ଜଣେ ବଡ଼ ପଶୁ ଏଠି ଅଛି। ସବୁ ପଶୁ ଡରିକି ଏପଟ ସେପଟ ହୁଅନ୍ତି, କିନ୍ତୁ ଗୁଡୁ ଗଧ ଏଥର ଦୌଡ଼େ ନାହିଁ। ଗୁଡୁ ସାହସର ସହ, ଆଜି ମୁଁ ଆଉ ଦୌଡ଼ିବି ନାହିଁ। ଯଦି ଡବା ଶବ୍ଦ କରିପାରେ, ତେବେ ଏହି ଅନ୍ଧାର ମଧ୍ୟ ମିଛ ହୋଇପାରେ। ସେଠାରେ ଦେଖେ ଯେ ଏକ ବଡ଼ ପଥର ତଳେ ଗୋଟିଏ କୁକୁର ଛୁଆ ଫସି ଯାଇଛି, ଆଉ ସେଇଥିପାଇଁ ସେ ପଥର ଘୋଷାରି ହୋଇ ଶବ୍ଦ ହେଉଥିଲା। ଦେଖିଲ, ଭୂତ ଆମ ପଛରେ ନଥାଏ, ଆମ ମନ ଭିତରେ ଥାଏ। ଆଜି ଗୁଡୁ ଆମକୁ ସବୁଠୁ ବଡ଼ ପାଠ ଶିଖାଇଲା। ଚିଣ୍ଟୁ ଏବଂ ଲାଲି, ତୁମେମାନେ ଗୁଡୁକୁ କ୍ଷମା ମାଗ। କ୍ଷମା କରିଦିଅ ଗୁଡୁ। ଆମେ ଏମିତି ଖରାପ ମଜାକ ଆଉ କେବେ କରିବୁନି। ସେଦିନଠାରୁ ଗୁଡୁକୁ ଜଙ୍ଗଲର ସବୁଠୁ ସାହସୀ ପଶୁ ବୋଲି କୁହାଗଲା। ସତ୍ୟ ଏହା ଯେ
ଯେତେବେଳେ ଆମେ ଭୟର ସାମ୍ନା କରୁ ସେତେବେଳେ ଭୟ ନିଜେ ଡରିକି ପଳାଏ। ଡରରୁ ଦୂରେଇ ଯାଅ ନାହିଁ, ଡରର ସାମ୍ନା କର